21 ଜଣ ପୁଲିସ ଅଧିକାରୀ ମାନେ ଏସିପିଙ୍କ ଠୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସେମାନେ ଇଞ୍ଜୋର୍ଡ ହୋଇଛନ୍ତି, ବେଶ ଜୋରରେ ଆଘାତପ୍ରାପ୍ତ ହୋଇଛନ୍ତି। 21 ଜଣ ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିଛି ଲୋକ ଆଡମିଟେଡ୍ ହୋଇଛନ୍ତି। ତା ବ୍ୟତୀତ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ହୋଇ ଯେଉଁ ଫାଷ୍ଟ ଏଡ୍ ନେଇକି ଯାଇଛନ୍ତି। ଆଜି ଯେଉଁ ରାଲିରୁ ଆମେ ଦେଖିଲୁ, ଲାଗିଲା ଯେ ପୁରା ପ୍ରସ୍ତୁତ ହୋଇ ଆନ୍ଦୋଳନକାରୀ ଆସିଥିଲେ ଯେମିତି ଆକ୍ରମଣ କରିବାକୁ। ଆଜି ବିଜେପି ଯୁବମୋର୍ଚ୍ଚା ତରଫରୁ ଯେଉଁ ବିଧାନସଭା ଘେରଉ କାର୍ଯ୍ୟକ୍ରମ ଥିଲା, ସହସ୍ରାଧିକ ବିଜେପି କର୍ମୀ ଆସିଥିଲେ, ଆଉ ସେମାନେ ଯେତେବେଳେ ଜବରଦସ୍ତି ବିଧାନସଭା ଆଡ଼କୁ ପୁଲିସ କର୍ଡନ ଭାଙ୍ଗି ଯିବାକୁ ଚେଷ୍ଟା କରୁଥିଲେ, ଆମେ ପୁଲିସ ତରଫରୁ ତାଙ୍କୁ ରୋକିବାକୁ ନିଶ୍ଚୟ ଚେଷ୍ଟା କରିଥିଲୁ। କାହିଁକିନା ବିଧାନସଭା ଗୋଟେ ପବିତ୍ର ଜାଗା, ନିଶ୍ଚୟ ଭାବରେ ପୁଲିସର କର୍ତ୍ତବ୍ୟ ରହିଛି ଯେ ବିଧାନସଭା ଆଡ଼କୁ କିଏ ଗଲେ ଆମେ ତାଙ୍କୁ ରୋକିବୁ। ସେହି ସମୟରେ ବିଜେପି କର୍ମୀଙ୍କ ତରଫରୁ ଆକ୍ରମଣ ପ୍ରବଳ ହୋଇଥିଲା, ବିଶେଷ କରି ଯେଉଁ ପୁଲିସ ଅଫିସର ଆଉ ପୁଲିସ କନଷ୍ଟେବଲ ସିପାହୀ ଯେଉଁମାନେ ଡ୍ୟୁଟି କରୁଥିଲେ ତାଙ୍କୁ ମାନେ ଭୟଙ୍କର ଭାବରେ ଆକ୍ରମଣ କରାଯାଇଥିଲା। ଏଥିରେ 21 ଜଣ ପୁଲିସ ଅଧିକାରୀ ମାନେ ଏସିପିଙ୍କ ଠୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସେମାନେ ଇଞ୍ଜୋର୍ଡ ହୋଇଛନ୍ତି, ବେଶ ଜୋରରେ ଆଘାତପ୍ରାପ୍ତ ହୋଇଛନ୍ତି। 21 ଜଣ ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିଛି ଲୋକ ଆଡମିଟେଡ୍ ହୋଇଛନ୍ତି। ତା ବ୍ୟତୀତ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ହୋଇ ଯେଉଁ ଫାଷ୍ଟ ଏଡ୍ ନେଇକି ଯାଇଛନ୍ତି। ଆଜି ଯେଉଁ ରାଲିରୁ ଆମେ ଦେଖିଲୁ, ଲାଗିଲା ଯେ ପୁରା ପ୍ରସ୍ତୁତ ହୋଇ ଆନ୍ଦୋଳନକାରୀ ଆସିଥିଲେ ଯେମିତି ଆକ୍ରମଣ କରିବାକୁ। ପୁଲିସ ଯେତେବେଳେ ଅଟକାଇବାକୁ ଚେଷ୍ଟା କରୁଥିଲା, ଏଇଭଳି ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନଙ୍କ ମଧ୍ୟରୁ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇ ନେବାକୁ ଚେଷ୍ଟା କରିଥିଲା, ପ୍ରାୟ 5ରୁ ଉର୍ଦ୍ଧ ପୁଲିସ ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି, କିଛି ପୁଲିସ ଗାଡ଼ିରେ ନିଆଁ ଲଗାଇବାକୁ ବି ଚେଷ୍ଟା କରିଛନ୍ତି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ପଦକ୍ଷେପ ନେଇ ଲିଭାଯାଇପାରିଛି, ଆଉ ଅନେକ ଜିନିଷ ଭାଙ୍ଗିଛନ୍ତି। ସେଠି ଟେକାପଥର ମାଡ଼, ଅଣ୍ଡା ମାଡ଼, ବୋତଲ ମାଡ଼, ଏମିତିକି ପାଖରେ ଯେଉଁ କ୍ୱାର୍ଟର ଅଛି ତା ଉପରକୁ ବି ଟେକାମାଡ଼ ହୋଇଥିଲା। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ସବୁଠୁ ଖରାପ କଥା ହେଲା ଯେ ପୁଲିସ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କ ଭିତରୁ ଏତେ ସଂଖ୍ୟକ ଆହତ ହୋଇଛନ୍ତି, ଆଉ ଏଠି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସାର୍, କିଛି ପୁଲିସ ତରଫରୁ କିଛି ଆକ୍ସନ ଜଣଙ୍କ ବିରୁଦ୍ଧରେ? ଦେଖନ୍ତୁ, ଯେତେବେଳେ ଏମିତି ଘଟଣା ଘଟେ ନିଶ୍ଚିତ ଭାବରେ ଆମେ ଆକ୍ସନ ନେବୁ। କାହିଁକିନା ଆନ୍ଦୋଳନ ତ ବହୁତ ପ୍ରକାର ହୁଏ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବା କଥା ଅଲଗା, କିନ୍ତୁ ଏଇଭଳି ଆନ୍ଦୋଳନ ଯେଉଁଠିକି ପୁଲିସ ଉପରେ ଏମିତି ଅମାନୁଷିକ ଭାବରେ ଆକ୍ରମଣ କରାଗଲା, ଯେତେବେଳେ ପୁଲିସ ଅଫିସର୍ସ ଓମେନ୍ ଡ୍ୟୁଟିରେ ଥିଲେ ସେତେବେଳେ ଯେମିତି ଆକ୍ରମଣ କଲା, ସେମାନେ ଇଞ୍ଜୋର୍ଡ ହେଲେ, ହସ୍ପିଟାଲାଇଜ୍ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଭଳିଆ ଯେଉଁ ଘଟଣାକୁ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।